ଦେଖନ୍ତୁ, 2 ଦିନ ତଳେ ଆମେ ଚାନ୍ଦବାଲିର ବିଧାୟକ ତଥା ଯୁବ ବିଜେଡ଼ିର ରାଜ୍ୟସଭାପତି ବ୍ୟୋମକେଶ ରାୟଙ୍କ ବିଷୟରେ ଗୋଟିଏ ପ୍ରେସ୍ ମିଟ୍ କରିଥିଲୁ ଏବଂ ଯେଉଁ କଥା ଆମେ କହିଥିଲୁ ତାହା ଆଜି ସତ୍ରେ ପ୍ରମାଣିତ ହୋଇଛି। ଆଜି ବିଧାନସଭାରେ ସରକାର ଅହିଂସା, ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ନୀତି ଅଛି ତାକୁ କନଷ୍ଟିଚ୍ୟୁସନରେ ଗୋଟେ ଅହିଂସାକୁ ଗୋଟେ ଶବ୍ଦ ରୂପରେ ଗ୍ରହଣ କରାଯାଉ ବୋଲି ଯେଉଁ ଅଭିମତ ରଖିଛି ତାହା ବିଜେଡ଼ି ଯେଉଁ କଥା କହୁଛି ଯେ ତାହା ହାସ୍ୟାସ୍ପଦ କଥା। ଏବଂ ଯେଉଁ ଏମାନେ କହୁଛନ୍ତି ଯେ ଆମେ ଅହିଂସାର ପୂଜାରୀ, ମୋ ସରକାର 5T ସରକାର, ଆମେ ନ୍ୟାୟ ଦେବୁ ଲୋକଙ୍କୁ, ଆମେ ନ୍ୟାୟ ସହିତ ଅଛୁ, ତାହା ପୁରାପୁରି ଭୁଲ। ବିଜେଡ଼ି ସରକାର ଓଡ଼ିଶାରେ ଗତ ଦିନରେ ଗୁଣ୍ଡାରାଜ ଚଳେଇଛି, ମାଫିଆଗିରି ଚଳେଇଛି, ଏହା ତାଙ୍କର ଆଜି ଅଡ଼ିଓ ବାର୍ତ୍ତାରେ ସ୍ପଷ୍ଟ ପ୍ରମାଣିତ ହୋଇଛି। ଜଣେ ଥାନା ଅଧିକାରୀଙ୍କୁ, ଡିଜିଙ୍କୁ କହି ଟ୍ରାନ୍ସଫର କରିଦେବା କଥା, ଖରାପ ଭାଷାରେ ଗାଲିଗୁଲଜ କରିବା ଏବଂ ଧମକେଇବା କେତେ ଦୂର ଯୁକ୍ତିଯୁକ୍ତ ତାହା ଓଡ଼ିଶାବାସୀ ବିଚାର କରିବେ ଏବଂ ତାହା ଆଗାମୀ ଦିନରେ ଓଡ଼ିଶାର ଯୁବକମାନେ ଜବାବ ଦେବେ। ବାରମ୍ବାର ଦେଖାଦେଉଛି ଯାହାକି ବିଜେଡ଼ି ସରକାର ଅହିଂସା ଜିନିଷ କହୁଛନ୍ତି, ତାଙ୍କର ସାତ୍ୱିକ ଧର୍ମ କଥା କହୁଛନ୍ତି, କିନ୍ତୁ ତାଙ୍କରି ନେତାମାନଙ୍କ ଉପରେ ଆରୋପ ଆସୁଛି, ତାଙ୍କରି ବିଧାୟକମାନଙ୍କ ଉପରେ ଆରୋପ ଆସୁଛି। ଯେଇଁ ଶୋଇବ ଯିଏ ତାକୁ ଉଠାଇବ କିଏ, ଏ ଗୋଟେ କଥା ଅଛି। ସେମାନେ ଜାଣୁଛନ୍ତି ଯେ ସେମାନେ ଭୁଲ କରୁଛନ୍ତି, ସବୁ ଦେଖୁଛନ୍ତି, କିନ୍ତୁ ଲୋକଙ୍କୁ ମିଛ କହିବା ନାଟକ କରୁଛନ୍ତି। ଯାଦୁଆ ବିକୁଛି ଯାଦୁ ମଲମ, ଏଇଟା ଆଉ ଗୋଟେ କଥା ଅଛି। ସେମାନେ ଜାଣିଛନ୍ତି, ସେମାନେ ନିଜେ ମାଫିଆଗିରି କରୁଛନ୍ତି, ଜଣେ ଖୁନିକୁ ଆଉ ଜଣେ ବଦମାସି କରୁଥିବା ଲୋକ, ଜଣେ ଆତତାୟୀକୁ ଆଉ ଜଣେ ମାଫିଆ ପ୍ରୋଟେକ୍ସନ୍ ଦେଉଛି, ଏଇଭଳି ବିଜେଡ଼ିରେ ଚାଲିଛି। ଏବଂ ଓଡ଼ିଶାବାସୀ ଏସବୁ ଜାଣିସାରିଲେଣି, ତାଙ୍କର ମୁଖା ଖୋଲିସାରିଲାଣି। ନବୀନ ବାବୁ ଯେଉଁ କଥା କହୁଛନ୍ତି ଯେ ଆଇନ ତା ବାଟରେ ଯିବ, କେବଳ ଲୋକ ଦେଖାଣିଆ କହୁଛନ୍ତି। ବିଜେଡ଼ି ବିଧାୟକ ଏବଂ ମନ୍ତ୍ରୀଙ୍କ ପାଇଁ ଗୋଟିଏ ଆଇନ ଏବଂ ଜନସାଧାରଣଙ୍କ ପାଇଁ ଆଉ ଗୋଟିଏ ଆଇନ, ତାହା ଆଜି ସତ୍ୟରେ ପ୍ରମାଣିତ ହୋଇଛି। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।